ଆଜ୍ଞା, ଆପଣମାନେ ନିଜେ ଦେଖୁଛନ୍ତି ଯେ ଏଇଟା ଗୋଟିଏ ଡେଲି ଚଳପ୍ରଚଳର NH-16 ରାସ୍ତା। ଯଦି ଆଜି ଏପଟେ ଆପଣ ଏ ଅବସ୍ଥା ଦେଖୁଛନ୍ତି, ପୋଲ ଭୁଷୁଡ଼ି ଯାଇଛି ଦେଖୁଛନ୍ତି, ତାହେଲେ ମୋ ମତରେ ଦୁଇଟା କାରଣ ଥାଇପାରେ। କନଷ୍ଟ୍ରକ୍ସନ୍ ଲେବୁଲ୍ରେ ଲାକୁନା ଏବଂ ମେଣ୍ଟେନାନ୍ସ କ୍ଷେତ୍ରରେ ଲାକୁନା। କନଷ୍ଟ୍ରକ୍ସନ୍ କେମିତି ହେଉଥିବ, ଯେତେବେଳେ ତିଆରି ହୋଇଥିବ ଟେକ୍ନିକାଲି କିଛି ଅସୁବିଧା ହୋଇଥିବ କିମ୍ବା ଲୋ କ୍ୱାଲିଟି କାମ ହୋଇଥିବ, ଯେଉଁଟାକି ଆମେ ଜାଣିନୁ। କାରଣ ଏଇଟା ଯାହା ସମସ୍ତେ କହୁଛନ୍ତି 10 ବର୍ଷର ପୁରୁଣା ବ୍ରିଜ୍, 10 ବର୍ଷ 10-15 ବର୍ଷ ପୁରୁଣା ବ୍ରିଜ୍, ତ ମିନିମମ୍ ତ ତାଠୁ ଅଧିକ ବହୁତ ଦିନ ଯିବା କଥା। ଯାହା PDNHI କହୁଥିଲେ ମିନିମମ୍ 50 ଇୟର୍ସ ଯିବା କଥା। ତ ନିଶ୍ଚୟ କନଷ୍ଟ୍ରକ୍ସନ୍ କାମରେ କିଛି ଲାକୁନା ଅଛି। ଦ୍ୱିତୀୟ, ଯଦି ମେଣ୍ଟେନାନ୍ସ କଥା ଆମେ ଦେଖିବା, ଡେ ଟୁ ଡେ ଯଦି ମେଣ୍ଟେନାନ୍ସ ହେଉଥାନ୍ତା, ନିଶ୍ଚୟ ମୋ ମତରେ ଏଇଟା ଧରା ପଡ଼ିଥାନ୍ତା କେଉଁ କାରଣ ଯୋଗୁଁ ହେଉଛି, କିମ୍ବା ଆଗରୁ ରୋକାଯାଇପାରିଥାନ୍ତା। ତ ମୁଁ ଏଇ କ୍ଷେତ୍ରରେ ମୁଁ ଗୋଟେ ଚିନ୍ତା କରିଛି, ଆ ଭିତରେ ଦିନେ ଦୁଇ ଦିନ ଭିତରେ ଗୋଟେ ରିଭ୍ୟୁ ମିଟିଂ ନେବି। ଆରୋ NHI ଏବଂ PDNHIଙ୍କ ଗୋଟେ ଚିଠି ଲେଖି ତାଙ୍କ ରିଭ୍ୟୁ ମିଟିଂ ନେବି ଏବଂ ଏ ଆର କ'ଣ ହେଇଛି ପୁରା ଇନକ୍ୱାରି କରି ସେମାନେ ରିପୋର୍ଟ ଦିଅନ୍ତୁ, ପୁଙ୍ଖାନୁପୁଙ୍ଖ ଭାବରେ କେମିତି କ'ଣ ଇନକ୍ୱାରି ହେଇପାରିବ। ଯାହା ବି ହେଉ, ଭଗବାନଙ୍କ ଦୟାରୁ କିଛି ଜନଜୀବନ ହାନି ହୋଇନାହିଁ, ତେଣୁ ସେଇଟା ସବୁଠୁ ବଡ଼ କଥା। କିନ୍ତୁ ଏଇଟା ଯେମିତି ଆଉ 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 କୌଣସି ଜାଗାରେ କେବେ ଏମିତି ନ ହଉ, ସେଇ ଜାଗାରେ ଦିଗରେ ସମସ୍ତେ ଦୃଷ୍ଟି ଦେବ। ରିଜିଓନାଲ ଅଫିସରଙ୍କ କହିବା କଥା ଯେ ଭାରି ଯାନ ଚଳାଚଳ ଯୋଗୁଁ ପୋଲ ଭାଙ୍ଗିଗଲା, ଆପଣ ଏ କଥା କେମିତି ଦେଖୁଛୁ? ଆଜ୍ଞା, ରାସ୍ତା ତ ହେଇଛି, ଭାରିଜନ ଯିବ, ଆଉ ଭାରିଜନ ଯିବା ପାଇଁ ତ ରାସ୍ତା ହେଇଛି, ଆଉ ଭାରିଜନ ଯିବ, ତ କନଷ୍ଟ୍ରକ୍ସନ୍ କାମରେ ଯଦି କିଛି ଲାକୁନା ଅଛି, ସେଇଟା ଦେ ସୁଡ଼୍ ଫାଇଣ୍ଡ ଆଉଟ୍, ଦେ ସୁଡ଼୍ ମେକ୍ ଇନକ୍ୱାରି ଆବାଉଟ୍ ଦିସ୍। ଆଣ୍ଡ ସେକେଣ୍ଡ କଥା ହେଉଛି, ଯଦି ଡେ ଟୁ ଡେ ଲାଇଫ୍ରେ ସେମାନେ ମେଣ୍ଟେନାନ୍ସ କରିଥାନ୍ତେ, ସେମାନେ ନିଶ୍ଚୟ ଜାଣିଥାନ୍ତି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ଅଲ୍ ଅଫ୍ ଏ ସଡନ୍, ମୁଁ ଟେକ୍ନିକାଲି ମାନେ ପର୍ସନ୍ ନୁହେଁ, ଟେକ୍ନିକାଲ ପର୍ସନ୍ ନୁହେଁ, ସୋ ଆଇ କ୍ୟାନ୍ ସେ ଦ୍ୟାଟ୍, ବଟ୍ ଅଲ୍ ଅଫ୍ ଏ ସଡନ୍ ତ ହେଇନଥିବ, ଧୀରେ ଧୀରେ କିଛି ଗୋଟେ ପ୍ରୋସେସ୍ ହେଇ ନିଶ୍ଚୟ ଆଜି ଏଇ ଅବସ୍ଥାକୁ ଆସିଛି। ତେଣୁ ଏଇଟା ଆମ ଦେଖିବା, ଆର NHI ଯେଉଁ ରିପୋର୍ଟଟା କହୁଛନ୍ତି ଭାରି ଯାନ ଯାଇକି ହେଇଛି, ଭାରି ଯାନ ଯିବ, ତାକୁ ତ କରିବା ପାଇଁ ତିଆରି କରାଯାଇଛି। ଦାୟୀମାନେ ଆମେ ଯଦି କହିବା, ଆମେ NH କର୍ତ୍ତୃପକ୍ଷଙ୍କୁ ଦେବା, କେନ୍ଦ୍ର ସରକାରଙ୍କୁ ଦେବା, ଯାହାର ଏଇଟା ଦାୟିତ୍ୱ, ଏବଂ ସେମାନେ ଏଇ ଦାୟିତ୍ୱଟାକୁ ନିଜେ ଠିକ୍ସେ କରିପାରିନାହାନ୍ତି, ଯେଉଁଥିପାଇଁ ଆଜି ଅବସ୍ଥା ହେଇଛି। ଭାବୁନାହାନ୍ତି ଗୋଟେ ଏତେ ବଡ଼ ଜାତୀୟ ରାଜପଥରେ ପୋଲ ଭୁଷୁଡ଼ି ପଡ଼ୁଛି, ଆଜି ଅନେକ ଲୋକ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି, ତେବେ ଏଥିପାଇଁ କାହାକୁ ଦାୟୀ କରାଯିବ ଏବଂ ଆପଣ ସାଂସଦ ହିସାବରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଦାବି କରିବେ? ମୁଁ ଆପଣଙ୍କୁ ବର୍ତ୍ତମାନ ମଧ୍ୟ କହିଲି, ଆଗରୁ ମଧ୍ୟ କହିଛି ଯେ ଏଇ ଯେଉଁ ଯାହା ହେଲା, ଯେମିତି ପୋଲ ଭୁଷୁଡ଼ି ପଡ଼ିଲେ ଆପଣମାନେ କହିଲେ, ଏଇଟା NH କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାରଙ୍କୁ ମୁଁ କହିବି ଏଇ ଜିନିଷ ଉପରେ ଟିକେ ଦୃଷ୍ଟି ଦେବେ, କାରଣ ଏମାନେ ଏହି କ୍ଷେତ୍ରରେ ଦାୟୀ। କାରଣ ଏଇଟା ଜନଜୀବନ, ସାଧାରଣ ଜୀବନ, ସମସ୍ତଙ୍କ ପାଇଁ ଏଇଟା ବହୁତ ମୂଲ୍ୟବାନ ରାସ୍ତା, ବହୁତ ଏଇ ଜିନିଷ ଉପରେ ସେମାନେ ଦାୟିତ୍ୱ ନେବେ। ଏବଂ ମୋ କ୍ଷେତ୍ରରେ କହୁଛି, ମୁଁ ଉପରେ ରିଭ୍ୟୁ ମିଟିଂ ନେବି ଏବଂ ତାଙ୍କ ସହିତ ଡିସ୍କସନ୍ କରିଛି, ଇନକ୍ୱାରି ରିପୋର୍ଟ କ'ଣ ଆସୁଛି ଏବେ ଯାଇ ଆମକୁ ତ ଜଣାଯାଇ ନାହିଁ, କିନ୍ତୁ ତା ଉପରେ ଗୋଟେ ରିଭ୍ୟୁ ମିଟିଂ ନେବି, ଯେମିତି ଏମିତି ଆଉ ଭବିଷ୍ୟତରେ ଆଉ ହେବ ନାହିଁ। ମ୍ୟାଡ଼ାମ, ଯାଜପୁର ଜିଲ୍ଲାରେ 7ଟି ନିର୍ବାଚନ ମଣ୍ଡଳୀ ଦେଇ ଜାତୀୟ ରାଜପଥ ଯାଉଛି, ଆପଣ ଗୋଟେ ଦାବି କରିବେ କି ପାର୍ଲାମେଣ୍ଟରେ ଯେ ସବୁ ପୋଲ? ନିଶ୍ଚୟ ଆଜ୍ଞା, ପାର୍ଲାମେଣ୍ଟରେ ଆଗେ ଏଇଟା ତ ମୁଁ ରିଭ୍ୟୁ ମିଟିଂ ନେବି, ତାପରେ ପାର୍ଲାମେଣ୍ଟରେ ମୁଁ ଆଗରୁ ବି ମଧ୍ୟ କହିଛି, ଯାଜପୁର ଜାଗାରେ ଯେକୌଣସି ଜାଗାରେ NH ରେଲଟା ଯାହା ବି ପ୍ରୋବ୍ଲେମ୍, କେବଳ ଏଇ ପ୍ରୋବ୍ଲେମ୍ ନୁହେଁ, ଏଇଟା ତ ନିଶ୍ଚୟ ଆଗକୁ ଆସିଲା ବହୁତ ବଡ଼ କଥା, ଏଇ ଟାଇପ୍ର ଯାହା ବି ପ୍ରୋବ୍ଲେମ୍ ହେଉଛି କିମ୍ବା ଭବିଷ୍ୟତରେ ଆଉ କିଛି ପ୍ରୋବ୍ଲେମ୍ ବି ଆସିପାରେ, ଆମେ କେମିତି ଇଏ କରିଦେଇପାରିବା? ତେଣୁ ମୁଁ ନିଶ୍ଚୟ ଏଇଟା ପାର୍ଲାମେଣ୍ଟରେ ଦାବି ଉପସ୍ଥାପନ କରିବି ଏବଂ ମାନ୍ୟବର ମନ୍ତ୍ରୀ ନୀତିଶ ଗଡ଼କରୀଙ୍କୁ ମଧ୍ୟ ମୁଁ ଦେଖା କରି ଏ ବିଷୟ ଜଣାଇବି।